ଚୀନରେ ଟପ୍ ବ୍ୟାଙ୍କର ନିଖୋଜ ହେବା ପରେ ହଇଚଇ। ଏକ ଦୁର୍ନୀତି ମାମଲାରେ ଚୀନର କମ୍ୟୁନିଷ୍ଟ ସରକାର କରୁଥିଲା ପଚରା ଉଚରା। ନିଖୋଜ ହେବା ପରେ କମ୍ପାନୀର ସେୟାର 50% ପାଇଲା ହ୍ରାସ। ଚୀନରେ ଏକ ହାଇ ପ୍ରୋଫାଇଲ ଓ ବଡ଼ ବ୍ୟାଙ୍କର ନିଖୋଜ ହୋଇଯାଇଥିବା ଖବର ଆସୁଛି। ଏହି କାରଣରୁ ଚୀନରେ ଓ ବିଶେଷ କରି ଫିନ୍ଟେକ୍ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହୋଇଛି। ଚୀନର ରେନେସା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଯେ ତାଙ୍କ କମ୍ପାନୀର ଚେୟାରମ୍ୟାନ ଓ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବାଓ ଫେନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। କମ୍ପାନୀ ନିକଟରେ ସେ କେଉଁଠାରେ ଅଛନ୍ତି ସେ ନେଇ କୌଣସି ସୂଚନା ନାହିଁ। ବାଓ ନିଖୋଜ ହେବା ସମ୍ପର୍କରେ ସୂଚନା ସାର୍ବଜନୀନ ହେବା ମାତ୍ରେ ଏହାର ଦୁଷ୍ପରିମାଣ ଉକ୍ତ କମ୍ପାନୀର ସେୟାର ଉପରେ ଦେଖିବାକୁ ମିଳିଛି। କମ୍ପାନୀର ସେୟାର 50% ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନର କମ୍ୟୁନିଷ୍ଟ ସରକାର ଏହି କମ୍ପାନୀର ପ୍ରେସିଡେଣ୍ଟ କଙ୍ଗ ଲିନଙ୍କ ଏକ ଦୁର୍ନୀତି ମାମଲାରେ ବାଓଙ୍କୁ ଗତ 6 ମାସ ଧରି ପଚରା ଉଚରା କରୁଥିଲା। ସେ ନିଖୋଜ ହେବା ସମ୍ପର୍କରେ ତାଙ୍କ ପରିବାର ଲୋକମାନଙ୍କୁ ସୂଚନା ଦିଆଯାଇଛି। 2021 ମସିହାରେ ସି ଜିନ୍ପିଙ୍ଗ ସରକାର ଚୀନର ଫାଇନାନ୍ସିଆଲ ସେକ୍ଟରରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଯାଞ୍ଚ ଆରମ୍ଭ କରିଦେଇଥିଲା। ଏବେ ବଡ଼ ବଡ଼ କମ୍ପାନୀମାନେ ଏହି ଯାଞ୍ଚର ପରିଧିରେ ଆସିସାରିଛନ୍ତି। ପ୍ରଥମ ଥର ପାଇଁ ଚୀନରେ ଏହିପରି ହୋଇନାହିଁ। ଚୀନର କୌଣସି ବଡ଼ ବିଜନେସମ୍ୟାନ ପ୍ରଥମ ଥର ପାଇଁ ନିଖୋଜ ହୋଇନାହିଁ। ଏହା ପୂର୍ବରୁ ଅନେକ ଥର ଏପରି ହୋଇସାରିଛି। ଚୀନର କମ୍ୟୁନିଷ୍ଟ ସରକାର ନିକଟରେ ଏଭଳି ଅଧିକାର ଅଛି ଯେ ସେ କୌଣସି ମାମଲାରେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ କୌଣସି ପ୍ରକାର ଆଇନଗତ ସହାୟତା ନ ଦେଇ ଦୀର୍ଘ ବର୍ଷ ଧରି ହାଜତରେ ରଖିପାରେ। 2017 ମସିହାରେ ଚୀନରେ ବିଲିୟନ ବିଜନେସମ୍ୟାନ ସିଆଓ ଜିଆନ୍ ୱା ହଂକଂରୁ ନିଖୋଜ ହୋଇଯାଇଥିଲେ। ସିଆଓଙ୍କୁ ତାଙ୍କ ହୋଟେଲରୁ ଚୀନର ପୋଲିସ ଉଠାଇ ନେଇଥିଲା। 5 ବର୍ଷ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିଲା। 5 ବର୍ଷ ପରେ ଜଣାପଡ଼ିଥିଲା ଯେ ସେ ଚୀନରେ ଅଛନ୍ତି। ଦୁର୍ନୀତି ମାମଲାରେ ତାଙ୍କୁ 13 ବର୍ଷର କାରାଦଣ୍ଡ ଓ 66,000 କୋଟି ଟଙ୍କାର ଜରିମାନା ଲଗାଯାଇଥିବା ସୂଚନା ମିଳିଥିଲା। ସେହିପରି ଅଲିବାବା କମ୍ପାନୀର ପ୍ରତିଷ୍ଠାତା ଜ୍ୟାକ୍ମା ମଧ୍ୟ କିଛି ସମୟ ପାଇଁ ନିଖୋଜ ଥିଲେ। ସେ ଚୀନ ସରକାରଙ୍କ ଫାଇନାନ୍ସିଆଲ ରେଗୁଲେଟରର ସମାଲୋଚନା କରିବା ପରେ ସେ ନିଖୋଜ ହୋଇଯାଇଥିଲେ ଓ ପାଖାପାଖି 1 ବର୍ଷ ପରେ ପୁଣି ତାଙ୍କୁ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।